ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। माधवम केशवम कृष्ण मधुसूदनम, माधवम केशवम अच्युतम गोविंदम श्रीकेशिनीसूदनम, अच्युतम गोविंदम श्रीकेशिनीसूदनम, अच्युतम गोविंदम श्रीकेशिनीसूदनम, अच्युतम गोविंदम श्रीकेशिनीसूदनम, माधवम केशवम कृष्ण मधुसूदनम, माधवम केशवम कृष्ण मधुसूदनम, माधवम केशवम कृष्ण मधुसूदनम, माधवम केशवम कृष्ण मधुसूदनम। परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलिया समस्त सद्गुरु स्वरूप सेवक विनम्र प्रणाम निवेदन करुचि। मोर इष्टदेव भगवान क्षीराब्दि साई शिशुनंद जगतर नाथ जगन्नाथ स्वरूप सेवक प्रणाम निवेदन करुचि। गुरुजन मानू सेवक प्रणाम निवेदन करुचि। आ युवपीढ़ी मानू शुभेच्छा प्रदान करुचि। आपण मानकर जीवन मंगलमय हो एवं आपण मानकर पितामाता आपण मानु नेकि बहुत गर्व अनुभव करंतु। जने युवक आसीथिले सेदिन कहले गोपाल भाई 2014 मसीहा रे जते बेले आपण अनेक कॉलेज बुली बुली कार्यक्रम करूथिले सेही समय रे मु आपणंकु भेटीथिले। आजि मु मीडिया लाइन ले भल पोस्ट अच्छी भल कार्य करुच्ची। आपण ही मोर प्रेरणा। मु आपण ठारु अनेक कथा शिखिचे। सेतेबेले मु हाथ जोड़ी देली। मु ये कथा मोर नुह, ए कथा होची मो गुरुदेवंकर, ए कथा होची मो भारत वर्ष आर्यावर्त भारत वर्षर साधु संथ मानंकर। तेणुकर ए सेवक केवल जने माध्यम जने सेवक। बहुत खुशी लागिला। परिश्रम केतेबेले विफल हुए नि, परिश्रम निश्चित भावे सफल हुए। कहला गोपाल भाई मु आपण ठारु टिके बाइक नेबी, मु आपण किछि कहिबे मु बाइक नेबी। मु आपण को बहुत खोजुथिले, मते बहुत खुशी लागिला। मु प्रतिटि युवपीढ़ी मानंग पई जेऊ जेऊ तीर्थस्थान रे भारत वर्षर प्रतिटि तीर्थस्थान को ए सेवक गुरुदेवंग सहित बुलीचि देखिचि अनुसंधान करिचि। जेऊ जेऊ स्थान को जाइचि तार वास्तव स्वरूपर कथा को मध्ये अनुसंधान करिचि। सेहिति पई त आपनको छोटो छोटो कथा कहुचि, भक्त मानंगर कथा कहुचि। कारण आजिर जो छोटो छोटो चिवा माने सी आसंदा कालीर भविष्य, तो सेमानंकु मोर माँ माने मोर बापा माने आपण ए गोपाल को पुत्र बोली भाविकी निजर पुत्र कन्या मानंकु आणिकी बसैकी ए भावर कथा को भावरे भागवत कथा को श्रवण कराउचंती। सबुठार खुशी लागुचि जानुचि आपण मानंकर वार्ता मध्य मो पाखरे पहुँचुचि। एउटी गोटे जने भक्त, एठी भी जने भक्त ध्रुव तांकर वंशरे जो अंग जन्म होइथिले। अंग होचन जने राजा, एई राजांकर अंग राजांकर वंशावलीर कथा आजि कहुचंती मैत्रेय ऋषि। मैत्रेय कहुचंती विदुरंकु, हे विदुर तुमे शुण, भारत वर्ष एभली राजा जन्म होइछंती।
ତାଙ୍କର ପୁଣି ଏମିତି ଦୁର୍ଭାଗ୍ୟ ହୋଇଛି, ସେ ଏଭଳି ପୁତ୍ରମାନଙ୍କୁ ପାଇଛନ୍ତି। ଭଗବାନ ହେଉଛନ୍ତି ମାୟା ଦ୍ୱାରା ସେ ମାୟା ରଚନା କରନ୍ତି। କ'ଣ କହୁଛନ୍ତି? ମତ୍ରେୟ ବାଣୀ ଶୁଣି କର୍ଣ୍ଣେ ଆନନ୍ଦ ବିଧୁରର ମନେ ଧ୍ରୁବ ଯେ ଜନନୀ ସହିତେ ନିଶଳେ କଳ୍ପ ପରିଚନ୍ତି। ଗୋବିନ୍ଦ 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 ଆଜି ଧ୍ରୁବ ନିଶ୍ଚିନ୍ତରେ କହୁଛନ୍ତି, ମୈତ୍ରେୟ କହୁଛନ୍ତି, ହେ ବିଦୁର ଦେଖ, ଜଣେ ଭକ୍ତ ଯଦି ଯେତେବେଳେ ଆମେ କହୁଛେ ଭକ୍ତ ପରିଶ୍ରମ କଲାବେଳକୁ କ'ଣ ଭଗବାନଙ୍କୁ ଡାକୁଥିଲା, କ'ଣ ସିଏ ପାଇଲା, କେତେ ପରିଶ୍ରମ କଲା, ଆମେ ସିନା କଥାରେ କେଉଁ କେଉଁ କହିଦେଉଛେ, ଏତେ ପରିଶ୍ରମ କରୁଥିଲା ଭଗବାନ ତାକୁ କାହିଁ କେଉଁଠୁ ରକ୍ଷା କଲେ, ତା ପାଇଁ ଭଗବାନ କ'ଣ କଲେ ଆମେ କହିଦେଲେ, କିନ୍ତୁ ତାର ଭବିଷ୍ୟତ କେମିତି ଉଜ୍ଜଳ ହେଉଛି ଦେଖନ୍ତୁ। କେତେ କଳ୍ପ କଳ୍ପାନ୍ତର ପର୍ଯ୍ୟନ୍ତ ମା ସହିତ ରହୁଛନ୍ତି। ତାପରେ କ'ଣ କହିଲେ? ବସିଲା ଯାଇ ଧ୍ରୁବ ପଦେ ଜ୍ୟୋତିଷ୍କ ଗ୍ରହ ଚକ୍ର ମଧେ ଗୋବିନ୍ଦ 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 ପଦୁଗଳୁଛି ମକର ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି ଗୋବିନ୍ଦ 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 ମଧୁବଳୁଛି ମକର। ଏଭଳି ଭାବରେ ସିଏ ଆଜି କହୁଛନ୍ତି, ହେ ମୈତ୍ରେୟ, ମୈତ୍ରେୟଙ୍କର କଥା ଆଜି ପଡ଼ିଯାଇଛି। ସେଇ ହେ ମୈତ୍ରେୟ, ହେ ମୈତ୍ରେୟ ମୁନି, ଆପଣ ଜଣେ ସାଧାରଣ ନୁହନ୍ତି। ବିଦୁର ଆଜି ନିରବତାର ସହିତ ଶ୍ରବଣ କରୁଛନ୍ତି। ସାଧୁମାନଙ୍କ ଠାରୁ ବାସ୍ତବରେ ଯାହା ପଚାରିବା କଥା ପଚାରନ୍ତୁ, ଆପଣଙ୍କ ଭିତରେ ପ୍ରଶ୍ନକୁ ମୀମାଂସ କରନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ। ସେ ସୁଯୋଗକୁ ହାରିବା ଉଚିତ ନୁହଁ। ମୈତ୍ରେୟଙ୍କର ପାଖରେ ଆଜି ବିଦୁର ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ମନ ଭିତରେ ଥିବା ଅମୀମାଂସିତ ପ୍ରଶ୍ନକୁ ପଚାରିକି ସିଏ ଆନନ୍ଦ ପାଉଛନ୍ତି, ଶୁଣୁଛନ୍ତି ଗୁରୁ କ'ଣ କହୁଛନ୍ତି। ଆମେ ଯଦି ଶ୍ରୋତା ସେଭଳି ଭାବରେ ଯଦି ଉତ୍ତମ ଭାବରେ ଯଦି ନ ଶୁଣିବ ନା, ତାହେଲେ ବକ୍ତାର କ'ଣ ପ୍ରଭାବ କ'ଣ ରହିବ? ତେଣୁକରି ଶ୍ରୋତା ମଧ୍ୟ ସେଇଭଳି ଭାବରେ ଶୁଣିବା ଦରକାର, ଭାବରେ ମଜିବା ଦରକାର। ଏଠି ତାହା ହିଁ ଘଟିଛି। କହୁଛନ୍ତି ଯେ ମୁଁ ଧ୍ରୁବଙ୍କର କଥା ଶୁଣିଲି। ଅଙ୍ଗ ଜଣେ ରାଜା ଥିଲେ, ଜଣେ ମହାନ ପ୍ରତାପୀ ରାଜା। ତାଙ୍କ ପାଖରେ ଅନେକ ଶକ୍ତି ସାମର୍ଥ୍ୟ ଥିଲା। ପ୍ରଜାମାନଙ୍କୁ ଧରି ସେ ଅଶ୍ୱମେଧ ଯଜ୍ଞ କଲେ। ଭକ୍ତ ସବୁବେଳେ ସେ ରାଜା ହେଇଥାଉ କିମ୍ବା ମନ୍ତ୍ରୀ ହେଇଥାଉ, ଯେତେ ବଡ଼ ଆସନରେ ଥାଉ ନା କାହିଁକି, ଭକ୍ତ କ'ଣ କରେ? ଯେତେ ବଡ଼ ଆସନରେ ଥିଲେ ମଧ୍ୟ ସିଏ ସବୁବେଳେ ପ୍ରଭୁଙ୍କର ସେ ଅଭୟ ପାଦକୁ ଆଶ୍ରୟ କରିଥାଏ। ଇଏ ହେଉଛି ସେଇ ଭାରତବର୍ଷ, ଇଏ ହେଉଛି ସେଇ ଭାରତବର୍ଷ ଯୋଉଠି ମୁଖରେ ଗଙ୍ଗାଙ୍କର ନାମ ଆସେ, ଯୋଉଠି ହାତରେ ତିରଙ୍ଗା ରହେ। ଇଏ ସେଇ ଭାରତବର୍ଷ, ଯୋଉ ଭାରତବର୍ଷରେ ଜାତୀୟତାକୁ ଗୁରୁତ୍ୱ ଦିଆଯାଏ, ଜାତୀୟତାର ଭାବନାକୁ ଗୁରୁତ୍ୱ ଦିଆଯାଏ ଏବଂ ଏଠି ଧର୍ମକୁ ଗୁରୁତ୍ୱ ଦିଆଯାଏ। ଇଏ ହେଉଛି ଭାରତବର୍ଷ, ଭାରତବର୍ଷର ନିଜସ୍ୱ ହେଉଛି ସେଇଆ। ତେଣୁ ସେ କହୁଛନ୍ତି ଯେ ଅଙ୍ଗ ଜଣେ ଏତେ ବଡ଼ ରାଜା ହେଇଥିଲେ ମଧ୍ୟ ଏଠି ରାଜାମାନେ ମଧ୍ୟ ଭଗବାନଙ୍କୁ ପାଇବା ପାଇଁ ନିଜର ନମ୍ରତା ପାଇଁ ରାଜ୍ୟ ମଧ୍ୟ ପରିତ୍ୟାଗ କରିଦେଇଛନ୍ତି। ସେଇ କଥାକୁ ଆଧାର କରି
ଅଙ୍ଗ ଆଜି ଏକ ବିରାଟ ବଡ଼ ଯଜ୍ଞ କରିଛନ୍ତି, ଅଶ୍ୱମେଧ୍ୟ ଯଜ୍ଞ କରିଛନ୍ତି। ଯଜ୍ଞରେ ବହୁତ ବ୍ରାହ୍ମଣମାନେ ଆସିଛନ୍ତି, ମହର୍ଷିମାନେ ଆସିଛନ୍ତି, ଦେବର୍ଷିମାନେ ଆସିଛନ୍ତି। ଯାଜ୍ଞିକ ବ୍ରାହ୍ମଣମାନେ ଆନନ୍ଦର ସହିତ ଯଜ୍ଞ ସମିଧକୁ ନେଇକି ଯଜ୍ଞ କରୁଛନ୍ତି, ସ୍ୱାହା ବୋଲି କହୁଛନ୍ତି। ଏବଂ ଯଜ୍ଞକୁ ଦେଖିବା ପାଇଁ ମଧ୍ୟ ବହୁତ ପ୍ରଜାମାନେ ଏକତ୍ରିତ ହୋଇଯାଇଛନ୍ତି। ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ବ୍ରାହ୍ମଣ ଯେତେ ସୁହା ସୁହା କରୁଥାନ୍ତି, ଯେତେ ଯଜ୍ଞ କରୁଥାନ୍ତି, ଯଜ୍ଞର କୌଣସି ପ୍ରଭାବ ପଡ଼ୁନଥାଏ। ଅଙ୍ଗ ହାତ ଯୋଡ଼ିଥିଲେ ବ୍ରାହ୍ମଣ ଦେବତାମାନଙ୍କ ଆଗରେ, କହିଲେ ହେ ବ୍ରାହ୍ମଣ ଦେବତା, ଆପଣମାନେ ଯେଭଳି ଭାବରେ କହିଲେ ମୁଁ ସେଇଭଳି ଭାବରେ ମୁଁ ଯଜ୍ଞ କରିଲି। ହେଲେ ମୋର କେଉଁଠି ଅପରାଧ ରହିଗଲା ଯେ ମୋର ଯଜ୍ଞ ଘୃତକୁ ଆହୁତିକୁ ଦେବତା ଗ୍ରହଣ କରୁନାହାନ୍ତି? ବ୍ରାହ୍ମଣମାନେ ନୀରବ ରହିଗଲେ, କହିଲେ ହେ ରାଜ ହେ ରାଜସ୍ୱୀ, ଆମେ ଜାଣିଛୁ ଆପଣ ହେଉଛନ୍ତି ଜଣେ ଧର୍ମପରାୟଣ ରାଜା, ଆପଣଙ୍କ ମନ ଭିତରେ ଅଧାର୍ମିକର ଭାବନା ନାହିଁ, ଆପଣ ହେଉଛନ୍ତି ପରୋପକାରୀ, ଆପଣ ଏ ଯଜ୍ଞକୁ ଶ୍ରଦ୍ଧାର ସହିତ, ଜବରଦସ୍ତ ନୁହଁ, ଯେମିତି ଭୟରେ ଯଜ୍ଞ କରନ୍ତି କାଳେ କ'ଣ ହେଇଯିବ କି, ଭୟରେ ଠାକୁରଙ୍କ ପାଖରେ ଭୋଗ ଲାଗନ୍ତି ନା, ଆପଣ ଭୟରେ କରୁନାହାନ୍ତି, ଆପଣ ଶ୍ରଦ୍ଧାରେ କରୁଛନ୍ତି। ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧା ଯିଏ ଅଛି, ଯାହା ପାଖରେ ଶ୍ରଦ୍ଧା ଅଛି, ସିଏ ଜ୍ଞାନ ଲଭିପାରିବ। ଶ୍ରଦ୍ଧା ନଥିଲେ ଆପଣ ଭାବରେ ଭାଗବତ କେବେ କ'ଣ ଶ୍ରବଣ କରନ୍ତେ? ଆପଣ ଯେଉଁମାନେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଶ୍ରଦ୍ଧା ଅଛି। ଏଠି ମଧ୍ୟ ଆଉ ଗୋଟେ ଶ୍ରଦ୍ଧା ରହିଛି, ଯେଉଁ ଶ୍ରଦ୍ଧାକୁ ଆଧାର କରିକି ଆଜି ଜଣେ ରାଜା ହୋଇଥିଲେ ମଧ୍ୟ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇ ବ୍ରାହ୍ମଣମାନଙ୍କ ଆଗରେ ପଚାରୁଛନ୍ତି। ବ୍ରାହ୍ମଣମାନେ ମଧ୍ୟ ରାଜାଙ୍କର ହୃଦୟକୁ ବୁଝିପାରିଛନ୍ତି, ଆପଣ ଶ୍ରଦ୍ଧାର ସହିତ ଯଜ୍ଞ ସମିତ ଠାରୁ ଆରମ୍ଭ କରିକି ଆମର ସମସ୍ତ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଗୋଟିଏ କଥା, ଆପଣ ଅଙ୍ଗ ଏବଂ ଆପଣଙ୍କ ପତ୍ନୀ ସୁନିତା ଦୁହେଁ ବସିଛନ୍ତି, ଆପଣଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ତ ସନ୍ତାନ ସନ୍ତତି ନହେଲେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ଆପଣ ରାଜ୍ୟ ପାଇଁ ଗୋଟିଏ ଉତ୍ତରଦାୟ ବାଛିବ ଉଚିତ। ସେ କଥା ତ ଗଲାଗଲା, ନହେଲେ ଆଉ ଗୋଟିଏ କଥା, ଆପଣ ଭଗବାନ କେତେବେଳେ ନିଜର ଗୋଟେ ପୁତ୍ର ସନ୍ତାନ କେତେବେଳେ ଭିକ୍ଷା କରିନାହାନ୍ତି? ଆପଣ ଭଗବାନଙ୍କୁ କିଛି ମାଗିବାକୁ ଭିକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଗବାନ ଦର୍ଶନ ଦେବେ। ହସିଦେଲେ, ଦେଖନ୍ତୁ ଭଗବାନଙ୍କୁ ଆମେ କିଭଳି ବୁଝିଛେ, ଭଗବାନ ସବୁବେଳେ ଭକ୍ତକୁ ଦର୍ଶନ ଦେବାକୁ ପ୍ରଚେଷ୍ଟା କରନ୍ତି। ଭକ୍ତ କ'ଣ କରୁଛି, ଏଠି ବଡ଼ କଥା ହେଉଛି ଭକ୍ତ ଉପରେ ନିର୍ଭର, ପ୍ରତିଟି କଥା ଭକ୍ତ ଉପରେ ନିର୍ଭର କରୁଛି। ଭକ୍ତ କେତେ ବ୍ୟାକୁଳତା ଅଛି ଭଗବାନଙ୍କୁ ପାଇବା ପାଇଁ, ଭକ୍ତ ସବୁବେଳେ ଶ୍ରେଷ୍ଠ, ଭକ୍ତ ପାଖକୁ ଭଗବାନ ଆସିଥାନ୍ତି। ସେଥିପାଇଁ ଭାଗବତ କ'ଣ କହୁଛନ୍ତି, ଯେ ଭାଗବତ କଥା ଋଷି ତାହାଙ୍କ ଆଗେ ଥିଲେ ଭାସି, ଗୋବିନ୍ଦ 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 ଗଡ଼ୁଛି ମକର, ସେ କଥା କହ ମୁନି ମୋତେ ସଂସାରୁ ତରିବି ଦେ ମନ୍ତେ, ଗୋବିନ୍ଦ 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 ପଦୁ ଗଡ଼ୁଛି ମକର, ଇଏ ମୋତେ ସେଇ କଥା, ହେ ମୁନିବର ମୋତେ ସେଇ କଥା କୁହ, ଗୋପାଳ ଆମକୁ ସେଇ କଥା କହିବା, ଯୁବ ପିଢ଼ି ମାନଙ୍କୁ ସେଇ କଥା କହିବ, କୋଉ କଥା, ଦେଖ ଇ ସର୍ବ ହୃତେ ହରି ସ୍ଥିର ଜଙ୍ଗମେ ଅଛି ତୁରି, ରାଧେ ଗୋବିନ୍ଦ ଗୋବିନ୍ଦ ପଦୁ ଗଡ଼ୁଛି ମକର, ଦେଖ ଇ ସର୍ବଭୂତେ ହରି, ଦେଖ ତୁମେ ସେଇଆକୁ ଦେଖାଅ ଯେ ସର୍ବଭୂତରେ ପୁରୀକି ଅଛି, ସ୍ଥିର ଜଙ୍ଗମେ ଅଛି ପୁରୀ,
ସ୍ଥିର ଜଙ୍ଗମରେ ସିଏ ପୁରୀକି ଅଛି, ତାକୁ ଦେଖାଅ। ଆମେ ତାକୁ ଦେଖିବାକୁ ପ୍ରଚେଷ୍ଟା କରିଛେ କି, ଆମେ ତାଙ୍କ ପାଖକୁ ଯିବାକୁ ପ୍ରଚେଷ୍ଟା କରିଛେ କି, ଆମ ଭିତରେ ତାଙ୍କ ପ୍ରତି ସେ ବ୍ୟାକୁଳତା ଅଛି କି, ତାଙ୍କ ଭିତରେ ଯାହାଙ୍କ ମନ ଭିତରେ ବ୍ୟାକୁଳତା ଅଛି ସିଏ ହିଁ ପାଇଛନ୍ତି। ହଁ, ସେମାନେ କର୍ମ କରିଛନ୍ତି, ସେମାନେ ଧର୍ମ କରିଛନ୍ତି, ସେମାନେ ଦେଶର କଥା କହିଛନ୍ତି। ଆମେ ଭାବରେ ଭାଗବତ ଭିତରେ ଆମେ ଦେଶର କଥା କହୁଛୁ, ଆମ ଜାତିର କଥା କହୁଛୁ, ଆମ ପରମ୍ପରାର କଥା କହୁଛୁ। ଆମେ ମୋ ଯୁବପିଢ଼ିମାନେ କିଭଳି ଦେଶକୁ ଆଧାର କରିକି ଯିବେ। ଜଣେ ଭକ୍ତ ଜଣେ ଅଙ୍ଗଙ୍କର କଥା ପଡ଼ିଛି ଏଇ ଭାରତ ବର୍ଷରେ ଛୋଟିଆ କଥାଟିଏ ଏ ସେବକ କହିବ। ସୁରଦାସ ବୋଲି ଜଣେ ଭକ୍ତ ଥିଲେ, ଭକ୍ତଙ୍କର କଥା ଆମେ ପରା ଭାବରେ ଭାଗବତ ଆଲୋଚନା କରୁଛେ। ଭକ୍ତାନାମିତି ଭାଗବତ, ଭକ୍ତାନମିତି ଭାଗବତ, ଭକ୍ତମାନଙ୍କର ଗୀତି, ଭକ୍ତମାନଙ୍କର କଥା ହେଉଛି ଭାଗବତ। ପୁଣି ଭାବ, ଯେଉଁଠି ଭାବ ନାହିଁ ସେଠି ଭାଗବତ ଆସିଲା କେଉଁଠୁ? ଭାବଟା ହେଉଛି ଆଗ ମୂଳ। ସୁରଦାସ ଜଣେ ଭକ୍ତ, କେତେ ସୁନ୍ଦର ଭକ୍ତ ସେ ଜଣେ। ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ, ବୈଶାଖ ଶୁକ୍ଳ ପକ୍ଷରେ ସେ ଜନ୍ମ ହୋଇଥିଲେ। 1478 ମସିହା ଜନ୍ମଗ୍ରହଣ କରିଥିଲେ ସୁରଦାସ। ଅନ୍ଧ ହେଇକି ଯେହେତୁ ଜନ୍ମ ହେଇଥିଲେ, ପରିବାରରେ ତାଙ୍କ ପ୍ରତି ସେଭଳି ଭଲ ପାଇବା ନଥିଲା। ଦେଖନ୍ତୁ, ବେଳେବେଳେ ଆମକୁ ଯେତେବେଳେ କେହି ଭଲ ନ ପାଆନ୍ତି, ତା ଭିତରେ ମଧ୍ୟ ଦୁଇଟା ଉଦ୍ଦେଶ୍ୟ ଥାଏ। ଭଲ ପାଉନାହାନ୍ତି ମାନେ ଆମ ମନକୁ ମାନସିକ ବାଧା ଆସୁଛି, ଆଉ ଗୋଟେ ପଟରେ ଆମକୁ କେହି ନ ଭଲ ପାଇଲେ ଆମେ ସେତେବେଳେ କାହା ଭଲ ପାଇବା ଭିତରେ ନ ହଜି ଆମେ ଭଗବାନଙ୍କ ଭଲ ପାଇବା ଭିତରେ ଆମେ ହଜିଯିବା। କାରଣ ଆମ ପାଇଁ ସେଇ ନିରାଶ୍ରୟର ଆଶ୍ରୟଦାତା, ଆମେ ସେ ପ୍ରଭୁଙ୍କୁ ଉପଲବ୍ଧି କରିବାକୁ ପ୍ରଚେଷ୍ଟା କରିବା, ଇଏ ହେଉଛି ବାସ୍ତବିକ କଥା। ଆପଣ ଦେଖନ୍ତୁ, ଇଏ ହେଉଛି ବାସ୍ତବିକ କଥା। ସୁରଦାସଙ୍କୁ ଯେତେବେଳେ ଏଇ ଭକ୍ତ ସୁରଦାସଙ୍କୁ ଯେତେବେଳେ ନିଜ ପରିବାର ଭିତରେ ସେତିକି ଭଲ ପାଇବା ନ ମିଳିଲା, ସେ କିନ୍ତୁ ଥିଲେ ଜଣେ ଭକ୍ତ। ଗୃହ ଭିତରେ ଥିଲେ ମଧ୍ୟ ପ୍ରତିକ୍ଷଣରେ ସେ ଭଗବାନଙ୍କୁ ସେ କୃଷ୍ଣ ନାମ ଉଚ୍ଚାରଣ କରୁଥିଲେ। କୃଷ୍ଣଙ୍କ ପ୍ରେମରେ, ରାଧାଙ୍କ ପ୍ରେମରେ, ସେଇ ନାମରେ ସେ ବିଭୋର ହେଇଯାଉଥିଲେ। ଆଖି ନଥିଲା ସତ, ଗୃହ ତ୍ୟାଗ କରିକି ଆଗ୍ରା ପାଖରେ ମଥୁରାରେ ସେ ରହୁଥିଲେ। ଜୀବନରେ ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି, ଜୀବନରେ ବାସ୍ତବ ରାସ୍ତାକୁ ସେମାନେ ମଧ୍ୟ ପାଇପାରନ୍ତି ନାହିଁ। ତମେ ଗୁରୁ କର, ଶାସ୍ତ୍ରକୁ ନହେଲେ ଗୁରୁ କର, ଜୀବନରେ ଉତ୍ତମ ମାର୍ଗଦର୍ଶକ ବାଛ। ସେ ବଲ୍ଲଭାଚାର୍ଯ୍ୟଙ୍କୁ ଗୁରୁ କଲେ, ସୁରଦାସ ବଲ୍ଲଭାଚାର୍ଯ୍ୟଙ୍କୁ ଗୁରୁ କଲେ। ଆଖି ନାହିଁ କିନ୍ତୁ ଭଗବାନ କୃଷ୍ଣଙ୍କର ଗୀତ ଗାଇ ଉଠନ୍ତି। କାହିଁକି ସେ ଗୀତ ଗାଇ ଉଠନ୍ତି? ତାଙ୍କର ଆଖି ସିନା ନାହିଁ, ସିଏ କିନ୍ତୁ ସବୁବେଳେ ପ୍ରଭୁଙ୍କୁ ଅନୁଭବ କରନ୍ତି। ସେ ଅନୁଭବ କ'ଣ କରନ୍ତି? ତାଙ୍କର ଅନ୍ତରଦୃଷ୍ଟି ଖୋଲିଯାଇଥିଲା, ଗୋଟିଏ ମାନେ ବାହ୍ୟର ଦୃଷ୍ଟି ମାନେ ବାହାରର ଦୃଷ୍ଟି ଆଖି ଦେଖିବ, ଅନ୍ତରର ଦୃଷ୍ଟି କିଏ ଦେଖିବ? ଯାହା ଭିତରେ ଅନ୍ତର ଭିତରେ ଯିଏ ଅନ୍ତର ଭିତରେ ସେ ଅନ୍ତର ଯିଏ ଆମକୁ ଜାଗ୍ରତ କରିଛନ୍ତି। ହେ ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି, ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ମୋତେ କିଏ ଅନୁଭବ କରିବ? ଯିଏ ମୋତେ ଡାକୁଛି, ଯିଏ ମୋତେ ଉପଲବ୍ଧି କରୁଛି, ଯିଏ ମୋ ନାମ କୀର୍ତ୍ତନ କରୁ ସେହି ମୋତେ ଉପଲବ୍ଧି କରିବ। ସେ ତ ଉପଲବ୍ଧି କରୁଛନ୍ତି, ଭଗବାନଙ୍କର ନାମ କହୁଛନ୍ତି। ସୁରଦାସ ଏମିତି ଦିନେ ଆନନ୍ଦରେ ମସଗୁଲ ହେଇଯାଇଛନ୍ତି। ପ୍ରଭୁଙ୍କ ନାମ ଯିଏ କରିବ ସିଏ ଆନନ୍ଦ ପାଇବ ନା? ଆଉ ମହାପ୍ରଭୁ ଚୈତନ୍ୟ ଷଢ଼େଇ ବଜେଇ ବଜେଇ ଆନନ୍ଦ କୀର୍ତ୍ତନ କରୁଥିଲେ ନା? ବର୍ତ୍ତମାନ ଆମେ କେତେ କ'ଣ ବାଧ୍ୟ କରୁଛୁ? ସୋ ଭଗବାନଙ୍କ ନାମ କୀର୍ତ୍ତନରେ ସେ ଷଢ଼େଇ ବଜେଇ ବଜେଇକି ଆନନ୍ଦରେ କୀର୍ତ୍ତନ କରି କରି ଯାଉଥିଲେ, ହରେ କୃଷ୍ଣ ନାମ କରି କରି ଯାଉଥିଲେ। ଇଏ ସୁରଦାସ ମଧ୍ୟ ଆନନ୍ଦରେ ମସଗୁଲ ହେଇକି ସେ କ'ଣ ଭଗବାନଙ୍କର ନାମ କରି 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 ଯାଉଛନ୍ତି। ଯିବା ବାଟରେ ଗୋଟେ କୂଅଟିଏ ଥିଲା, କୂଅରେ ଖସିକି ପଡ଼ିଗଲେ। ଜଙ୍ଗଲ ବାଟ, ସେତେବେଳେ ସବୁବେଳେ ଏମିତି ରାସ୍ତା ନଥିଲା, କଂକ୍ରିଟ ରୋଡ଼ ନଥିଲା,
ଯେତେବେଳେ ପଡ଼ିଗଲେ ଗୁପ ଭିତରେ ଦିନେ ଚାଲିଗଲା, ଦୁଇ ଦିନ ଚାଲିଗଲା, ତିନି ଦିନ ଚାଲିଗଲା, ଚାରି ଦିନ ଚାଲିଗଲା, ପାଞ୍ଚ ଦିନ ଚାଲିଗଲା, ଛଅ ଦିନ ଚାଲିଗଲା। ତାଙ୍କ ମନ ଭିତରେ ସେଇ ବ୍ୟାକୁଳତା ବଢ଼ି ବଢ଼ି ଚାଲିଲା, ସେ କୃଷ୍ଣଙ୍କ ପ୍ରତି ରାଧାଙ୍କ ପ୍ରତି ବଢ଼ି ବଢ଼ି ଚାଲିଲା। ରାଧା କୃଷ୍ଣ ଦୁଇ ଜଣ ଆସିକି ସୁରଦାସଙ୍କ ପାଖରେ ଆବିର୍ଭାବ ହୋଇଗଲେ। ରାଧାଙ୍କ ପାଦରେ ଅଛି ପାଉଁଜି, ଅଛି ଋଣୁ ଝୁଣୁ ବାଜୁଥିବା ପାଉଁଜିରେ ଯାଉଛନ୍ତି ସୁରଦାସଙ୍କ ପାଖକୁ। ସୁରଦାସ ପାଖକୁ ଯେତେବେଳେ ଯାଉଛନ୍ତି, କୃଷ୍ଣ କହୁଛନ୍ତି ତମେ କେଉଁଠି ଯାଉଛ? ନା ମୁଁ ସୁରଦାସଙ୍କ ପାଖକୁ ଯାଉଛି, ମୋ ଭକ୍ତଙ୍କ ପାଖକୁ ଯାଉଛି। ପ୍ରଭୁ କହିଲେ ତମେ ଯାଉଛ, ତମେ ଯାଉଛ, ତମ ପାଦ ଯଦି ଭକ୍ତ ଧରିବ ତାକୁ ତମେ କ'ଣ ଉଦ୍ଧାର କରିପାରିବ? ରାଧା କହୁଛନ୍ତି ପ୍ରଭୁଙ୍କର କଥାକୁ ସୁରଦାସ ସେ କୂପ ଭିତରେ ଥାଇ ମଧ୍ୟ ସେ ଶୁଣିପାରୁଛନ୍ତି ମୋ ପ୍ରଭୁ କ'ଣ କହୁଛନ୍ତି। କାରଣ ତାଙ୍କ ଭିତରେ ଆଖି ନଥାଇ ସେ ଅନ୍ଧ ଥିଲେ ସିନା ଅନ୍ତରଦୃଷ୍ଟି ଆତ୍ମ ଆତ୍ମ ଚିନ୍ତନ ଆତ୍ମ ଚେତନା ଖୋଲି ଯାଇଥିଲା। ଆଉ ଯେଉଁ ଆତ୍ମ ଚେତନାକୁ ଯେଉଁ ଚୈତନ୍ୟ ଖୋଲି ଯାଇଥିଲା, ମହାପ୍ରଭୁ ଚୈତନ୍ୟ ନାମ କ'ଣ? ଚୈତନ୍ୟ ଯାହାର ଚେତନାର ଶକ୍ତି ବୃଦ୍ଧି ଘଟିଛି, ଯିଏ ଅନ୍ୟର ଚେତନାକୁ ବୃଦ୍ଧି ଘଟେଇ ପାରିଛି ସେ ହେଉଛନ୍ତି ମହାପ୍ରଭୁ ଚୈତନ୍ୟ। ପ୍ରଭୁ କୃଷ୍ଣଙ୍କର ନାମ ଦ୍ୱାରା ସମସ୍ତଙ୍କର ଚେତନାକୁ ସେ ବୃଦ୍ଧି କରିପାରିଥିଲେ, ସେ ହେଉଛନ୍ତି ଚୈତନ୍ୟ ସତା। ଏ ଚୈତନ୍ୟ ସତା ଆମ ସମସ୍ତଙ୍କ ଭିତରେ ଅଛି, କିଏ ଜାଗ୍ରତ କରିପାରିଛି କିଏ ଜାଗ୍ରତ କରିପାରିନି, କିନ୍ତୁ ସୁରଦାସ ଜାଗ୍ରତ କରିପାରିଥିଲେ ବୋଲି ତାଙ୍କ ପାଖରେ ରାଧାକୃଷ୍ଣ ଆସିକି ପହଞ୍ଚି ଯାଇଛନ୍ତି। ରାଧାକୃଷ୍ଣଙ୍କୁ ଆଜି ଯେତେବେଳେ ପ୍ରଭୁ କୃଷ୍ଣ କହୁଛନ୍ତି, ସୁରଦାସ ଜାଣିପାରିଲେ ଯେ ମୁଁ ପ୍ରଭୁ ତାହେଲେ କହୁଛନ୍ତି ମୁଁ ପ୍ରଭୁ ମାଙ୍କର ପାଦ ଧରିବି। ପାଦକୁ ଧରିଦେଲେ, ରାଧାଙ୍କର ପାଦକୁ ଧରିଦେଲେ, ସେ ପାଉଁଜିକି ଛଡ଼େଇକି ରଖିଦେଲେ। ରାଧା ମାଗିଲେ, କହିଲେ ମୋ ପାଉଁଜି ଦିଅ, କହିଲେ ମୁଁ ପାଉଁଜି ଆପଣଙ୍କୁ କେମିତି ଦେବି, ଏ ପାଉଁଜି କାହାର ମୁଁ ଜାଣିବି କେମିତି, ଯଦି ଆଉ କିଏ ଆସିକି ମାଗିବ ପାଉଁଜି ମୁଁ କେମିତି ତାହେଲେ ଦେବି। ଦେଖନ୍ତୁ ପ୍ରିୟ ସଜ, ତାହେଲେ କେମିତି ତାହେଲେ ଜାଣିବି? ନା ମୁଁ ଆପଣଙ୍କୁ ନ ଦେଖିଲେ ଜାଣିବି କେମିତି? ରାଧା କୃଷ୍ଣଙ୍କୁ ଦେଖିବା ପାଇଁ ମନ ଭିତରେ ଯେଉଁ ବ୍ୟାକୁଳତା ଅଛି ସୁରଦାସଙ୍କ ଭିତରେ, ସେ ବ୍ୟାକୁଳତା କ'ଣ କରିବ? ଭଗବାନ ତାଙ୍କୁ ସେ ଦିବ୍ୟ ଚୈତନ୍ୟ ଦୃଷ୍ଟି ଦେଇଦେଲେ। ଦିବ୍ୟ ଚୈତନ୍ୟ ଦୃଷ୍ଟିରେ, ସେ ଦିବ୍ୟ ଦୃଷ୍ଟିରେ ନିଜ ଆଖିରେ ରାଧାକୃଷ୍ଣଙ୍କର ଦର୍ଶନ କରିଲେ। ରାଧାକୃଷ୍ଣ କହୁଛନ୍ତି, ହେ ସୁରଦାସ, ତୁମେ ଜଣେ ଭକ୍ତ, ତୁମ ଭିତରେ ନା ଅଭିମାନ ଅଛି ନା ଅହଙ୍କାର ଅଛି, ତୁମେ ଯେଉଁ ପ୍ରେମରେ ଆନନ୍ଦରେ ଅନ୍ଧ ହେଇଥିଲେ ମଧ୍ୟ ଆମର ଭଜନ କୀର୍ତ୍ତନ କରୁଛ, ତୁମେ କ'ଣ ମାଗୁଛ ମାଗ। କ'ଣ ମାଗିଲେ ସୁରଦାସ, କ'ଣ ମାଗିଲେ? ଆମେ ଆସନ୍ତାକାଲି ଠିକ୍ ଏହି ସମୟରେ ଶ୍ରବଣ କରିବା ଭାବରେ ଭାଗବତ ଦ୍ୱାରା, ସେତେବେଳେ ପର୍ଯ୍ୟନ୍ତ ମୋ ମା ମାନେ ଆପଣଙ୍କର ପୁତ୍ର ଗୋପାଳ ଏତିକି କହିବ, ଆମ ପରିବାର ପାଇଁ ଆମ ପିଲାମାନଙ୍କୁ ଗଢ଼ିବାର ଆବଶ୍ୟକତା ଅଛି, କିଛି ନାହିଁ। ଯେଉଁ ପାଞ୍ଚ ପାଞ୍ଚ ମିନିଟ୍ ଦେଉଛନ୍ତି ଆପଣଙ୍କୁ, ସେ ପାଞ୍ଚ ଜନ୍ମ ମଧ୍ୟ ପର୍ଯ୍ୟନ୍ତ ଅମର ରଖିବୁ, ସେଥିପାଇଁ ଆମ ପରିବାର ପାଇଁ ଆମ ସଂସାର ପାଇଁ ଆମେ ଗାଇ ଉଠିବା। ଭଜମନ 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 ଭଜୁଠାରେ ଭାଗବତ କଥା ଶୁଣେ ଗାଈ ମୁଣ୍ଡେ।